ନା ତାଙ୍କର ସଫଦର ହାସିନ୍। ଲୋକଙ୍କ ସେବାରେ ନିଜକୁ କରିଛନ୍ତି ଉତ୍ସର୍ଗୀକୃତ। ଦୀର୍ଘ 25 ବର୍ଷ ହେଲା ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବାତ୍ୟା ଫୋନି ହେଉ ଅବା ମହାମାରୀ କରୋନା, ସବୁ ସମୟରେ ସେ ବସ୍ତୀ ବାସିନ୍ଦାଙ୍କ ପାଖରେ ଠିଆ ହୋଇଛନ୍ତି। ବାତ୍ୟା ଫୋନିରେ ଯେବେ ରାଜଧାନୀରେ ବ୍ୟାପକ କ୍ଷତି ହୋଇଥିଲା, ସେ ଲୋକମାନଙ୍କୁ ବିଭିନ୍ନ ସହାୟତା ଯୋଗାଇଥିଲେ। ସେହିପରି ମହାମାରୀ କରୋନା ସମୟରେ ବିଭିନ୍ନ ବସ୍ତିମାନଙ୍କୁ ଯାଇ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏହା ସହ ସେମାନଙ୍କୁ ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ରାତିରେ ରାସ୍ତାକଡ଼ରେ ଶୋଉଥିବା ଲୋକଙ୍କୁ ସେ କମ୍ବଳ ଯୋଗାଇ ଦିଅନ୍ତି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦିଅନ୍ତି। ଏ କାମ ମୁଁ କରିଛି ହାରାହାରି 20-25 ବର୍ଷ, କିନ୍ତୁ ଟ୍ରଷ୍ଟ ରେଜିଷ୍ଟ୍ରେସନ ହେଇଛି 2 ବର୍ଷ ପୂର୍ବରୁ 2018 ହେଇଛି। ହାସିନ୍ ଅବଦୁଲ୍ଲା ଟ୍ରଷ୍ଟ ସେବା କାମ ରକ୍ତ ଗୋଟେ ଅଛି କରିବାର। ତ ଆମ ଜଜ୍ବାର ମେନ୍ ମାନେ ଗୋଟେ ହେଲା ଜଜ୍ବାକା ସପ୍ନା ଭୁକାନାର ଆପନା। ଆମେ ଚାହୁଁଛୁ ଆମେ ଆଜି ଖାଉଛୁ, ସମସ୍ତେ ଖାଆନ୍ତୁ, ସମସ୍ତେ ଶାନ୍ତି ରୁହନ୍ତୁ। ଯେତେ ମୋତେ ଯଦି ମୋତେ ଭୋକିଲା ଭୋକ ଲାଗୁଛି ଆଜି 4 ରୁଟି ଖାଇବା ଲାଗି, ତ ମୁଁ 2 ରୁଟି ଖାଇବି, 2 ରୁଟି କାହାକୁ ଦେବି ଯେଉଁମାନେ ଭୋକିଲା ଅଛନ୍ତି। ଇଏ ଆମର ଏମ୍, ଆମର ଇଏ ହେଲା ଆମର ହେଲା, ଆଉ ଇଏ କାମ ଆମର ଚାଲିଥିବା। ଆମର କୌଣସି ବ୍ୟକ୍ତି ଯେପରି ଭୋକିଲା ନ ରହୁ ତାହା ହେଉଛି ସଫଦର ହାସିନ୍ଙ୍କ ଲକ୍ଷ୍ୟ। ତେଣୁ ଲୋକଙ୍କ ଦୁଃଖ ପରିସ୍ଥିତିରେ ସେ ଠିଆ ହୋଇଥାନ୍ତି। ସେ ଗଢ଼ିଥିବା ଯଜବା ଅନୁଷ୍ଠାନରେ ପ୍ରଥମରୁ ବହୁ କମ୍ ସଦସ୍ୟ ଥିଲେ, ମାତ୍ର ଏବେକାର ବହୁ ଯୁବପିଢ଼ି ସ୍ୱଇଚ୍ଛାରେ ସେବା ଯୋଗାଇ ଦେବାକୁ ଆସି ତାଙ୍କ ସହ ସାମିଲ ହେଉଛନ୍ତି। ଏବେକାର ଯୁବପିଢ଼ିଙ୍କ ପାଖରେ ଏହି ସେବା କରିବାର ମନୋବୃତ୍ତି ଦେଖି ଖୁସି ଜାହିର କରିଛନ୍ତି ସଫଦର। ଏହା ସହ ଆଗକୁ ଏମିତି ସେବା ଜାରି ରଖିବେ ବୋଲି ଆଶା ରଖିଛନ୍ତି। ଦେଖନ୍ତୁ ଆମ ଟ୍ରଷ୍ଟରେ ପ୍ରତି ହାରାରି 130ରୁ ଉର୍ଦ୍ଧ ଯେଉଁମାନେ ଝିଅ ପୁଅ ହେବେ ସେମାନେ କାମ ଲାଗିଛନ୍ତି ଏ କାମରେ, ଆଉ ସମସ୍ତେ ଅନେକ ଭଲେଣ୍ଟରି କେହି କହୁନାହାନ୍ତି କି ଆମେ କାମ କରିବୁ, ଆମକୁ କିଛି ଖର୍ଚ୍ଚ ଦିଅନ୍ତୁ ବୋଲି, କାରଣ ଏବଂ ତାଙ୍କୁ ଭଲ ଲାଗେ। ଯେଉଁ ମାନେ ଆଗରୁ ଥିଲେ ମାନେ 20-25 ଜଣ ଥିଲେ, ବଢ଼ି ବଢ଼ି 130 ହେଲେଣି, ଆଉ ଯେଉଁ 130 ଜଣ ବର୍ତ୍ତମାନ ହେଇଛନ୍ତି ସେମାନେ ଯାହାକୁ କହିଲେ କିଏ ମନା କରୁନାହାନ୍ତି। ଏଣୁ ଭଲେଣ୍ଟିୟର୍ସର କିଛି ଅଭାବ ନାହିଁ, ଡେ ବାଇ ଡେ ଏଇଟା ଇମ୍ପ୍ରୁଭ୍ ହେଉଛି। ଏଇଟା ଏ କାମରେ ଗୋଟେ ଫୋନ୍ କଲ୍ କଲେ, ଗୋଟେ ଗ୍ରୁପ୍ରେ ମେସେଜ୍ ଦେଲେ, ସାଙ୍ଗେ ସାଙ୍ଗେ ଭଲେଣ୍ଟିୟର୍ ଆସୁଛନ୍ତି କାମ କରିବାକୁ। ମାନବ ସେବା ହିଁ ମାଧବ ସେବା, ଏହାକୁ ମନରେ ରଖି ସମାଜ ସେବା କରିବାକୁ ଆଗେଇ ଆସିଛନ୍ତି ସଫଦର ହାସିନ୍। ଯେତେ ଅସୁବିଧା ଆସିଥିଲେ ମଧ୍ୟ ସେ ପଛ ଘୁଞ୍ଚା ଦେଇନାହାନ୍ତି ଏବଂ ଆଗାମୀ ଦିନରେ ସେହିପରି ସେବା ଜାରି ରଖିବେ ବୋଲି ଇଚ୍ଛା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ।